ଆପଣଙ୍କର କ'ଣ ବାତ୍ୟାର ଅସୁବିଧା ସୁବିଧା ହେଇଛି, କ'ଣ ସରକାରୀ ସହାୟତା ମିଳିଛି କି ନାହିଁ କହିବେ କି? କହିବେ ହଁ। ଅନିତା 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 ମୁଁ ଶୁଣିପାରୁଛୁ ଅନିତା, ବର୍ତ୍ତମାନ ଏଇ ଯେଉଁ ଗାଁକୁ ଦେଖନ୍ତୁ, ଆମେ ଯେଉଁ ରିପୋର୍ଟିଂ ପାଇଁ ଆସିଥିଲୁ ଟୋଟାଲ ରିପୋର୍ଟିଂ ମୋତେ କରେଇ ଦେଉନାହାନ୍ତି, ଯାହା ଜଣାପଡ଼ୁଛି ଏଠି ଗାଁ ଲୋକ ମୋତେ ଟୋଟାଲି ମୋତେ କ୍ୟାମେରା କେବେ ଆଗରୁ ଦେଖିନାହାନ୍ତି। ଭାଇ ରୁହ ଟିକେ, ଭାଇ ରିପୋର୍ଟିଂ ଟିକେ ହେଉଛି, ଭାଇ ରୁହ, ତମ ଗାଁ ଭଲ ପାଇଁ ଆସୁ ଭାଇ, ଭାଇ ରୁହ। ଡମ୍ଫା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଡହରା, ସରି ଭମରା। ବର୍ତ୍ତମାନ ଦେଖନ୍ତୁ ଆମେ ଅଛୁ ବୋକାବଦା ପଞ୍ଚାୟତର ଓଲେଇପୁର ଗାଁରେ, ଆମ ସହିତ ଅଛନ୍ତି ବାତ୍ୟା ପରେ ସରକାରୀ ସୁବିଧା ପାଇନଥିବା କିଛି ବ୍ୟକ୍ତି, ତାଙ୍କୁ ପଚାରି ବୁଝିବା। ଅନିତା ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟା, ଭାଇ କହିବେ କି ଭାଇ ବାତ୍ୟା ପରେ ଆପଣ କ'ଣ ସରକାରୀ ସହାୟତା ପାଇଛନ୍ତି କି ପାଇନାହାନ୍ତି? ଭାଇ ଟିକେ ଲୋକ ଭାଇ ଟିଭିରେ ଭାଇ ଭାଇ ଅନିତା ମୁଁ ତାଙ୍କୁ ପଚାରୁଛୁ, ଅନିତା ଭାଇ କ'ଣ ସରକାର ସୁବିଧା ଆପଣ ପାଇଛନ୍ତି ନା ଭାଇ କୁହନ୍ତୁ ଭାଇ। ଆ ଭାଇ ତାକୁ କାଇଁ ପଚାରୁଛ, ଏ ବା ଭାଙ୍ଗ ପିଇକି ସକାଳୁ ବୁଲୁଛି। ଅନିତା ଅନିତା ସିଏ ଆଉ ଜଣକୁ ପଚାରୁଛୁ ଅନିତା, ତାଙ୍କର ଭାଇ ଭାଇ ଆପଣ କହିବେ ଭାଇ ଟିକିଏ ଆଡ଼ିକି ଆସିବେ ଭାଇ। ବାତ୍ୟା ପରେ ଯେଉଁ ବନ୍ୟାଟା ଆସିଲା ନାଇଁ କି, ଆଉ ସେଥିରେ ଗାଈ ଗୋଟେ ମୋର ଭାସି ଯାଇଛି, ଆଉ ଗୋଟେ ଘରେ ଟିଭିଟେ ଥୋଇଥିଲା, ଆଉ ସିଏ ବି ଭାସିକି କେତେବେଳେ ପଳେଇଛି। ଆରେ ବନ୍ୟାରେ ପା ତୋ ସ୍ତ୍ରୀ ଭାସି ପଳିଥିଲା, ସେ କଥା କହିଲୁନୁ? ପଡ଼ୋଶୀ ଟିକେ କିଏ ସୁଖର ରହିଲେ ଏଇ ଶୁଣାଙ୍କ ଦେହରେ ଯିବନି, ହଁ ଆଉ ତା ସ୍ତ୍ରୀ ତ ବାସିଲା ବାସିଲା, ଆଉ ତୋ ପଛ କାହିଁ ଫାଟୁଛି? କିଛି ଦିଅ ବାବୁ ଦିଅ। ଅଲଗା ଅଲଗା କ୍ୟାମେରା ରେଡ଼ି କର ଭାଇ, ଟିଭି ଟିଭିରୁ ହେଇଯିବ ଭାଇ, ଟିଭିରୁ ଗୋଟେ ଭାଇ ଦେଇଦିଅ, ସମୟ ଦେଖିବେ ତମ ଦୁଃଖ ଦୂର ହେଇଯିବ। ଲାଇଭ୍ ଦେ ଲାଇଭ୍ ଦେ ଲାଇଭ୍ ଦେ ଡମରୁ ଅନୁକୁଲ ଅନୁକୁଲ ଭାଇ କାନ୍ଦ ଟିକେ ଭାଇ ଅନୁକୁଲ। ହ୍ୟାଲୋ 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 ଅନିତା ଅନିତା ଆପଣ ଶୁଣିପାରୁଛନ୍ତି ମୋ କଥା? ଅନିତା ଦେଖନ୍ତୁ ବର୍ତ୍ତମାନ ମୁଁ ଗୋଟେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଆଜି 2020 ମସିହାରେ ମଧ୍ୟ ଲୋକ ଆଜିକା ଡେଟ୍ରେ ଖାଇବାକୁ ପାଉନାହାନ୍ତି, ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ମୋ ସହିତ ଜଣେ ଅଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା। ଭାଇ ଖାଲି କହିବେ କି ଆପଣଙ୍କୁ ଲକ୍ଷ ଲୋକ ଶୁଣୁଛନ୍ତି, ଆପଣ କେତେ ଦିନ ହେଲା ଖାଇନାହାନ୍ତି? 15 ଦିନ ହେବ ଖାଇନାହିଁ, 15 ଦିନ ହେଲା ଭାଇ ଖାଇନାହାନ୍ତି, 15 ଦିନ। ଭାଇ ଭାଇ ଖାଲି କହିବେ ଆପଣଙ୍କ ଭାଇ ବିପିଏଲ୍ ଚାଉଳ ଆସୁଥିବ ଅଛି, ହେଲେ ମୁଁ ଖାଇନି, ତଥାପି ଖାଇନାହାନ୍ତି ନା? ଯଦି ଆପଣଙ୍କୁ ଅସୁବିଧା ହେଲା ଆପଣ ଆପଣଙ୍କର ଏରିଆର ସରପଞ୍ଚ କିମ୍ବା ଏମ୍ଏଲ୍ଏ ପାଖକୁ ଯାଇପାରିଥାନ୍ତେ। ଆଉ ପାଉ ଖାଇବା ପାଇଁ କ'ଣ ଗୋଟେ ସରପଞ୍ଚ ପାଖକୁ ଯିବି? ଏଇଟା ଭଲ ଲାଗିବ ଭାଇ ନା, ବୁଝିଲ? କ୍ୟାମେରା ବନ୍ଦ କର, ବନ୍ଦ କର। କ'ଣ କହିଲ ଭାଇ? ପାଉ ପାଉଡର ଡ୍ରଗ୍ସ। ଆଖି ନାଲି ଚାଲି ସ୍ଥିର, ଘର ଦ୍ୱାର ସଂସାର, ବୁଲି ଯିବୁ ଦୁଃଖ ତୋର। ଭାଇ ଚାକିରି ଖଣ୍ଡେ କରିଛି ଯେ ଭାଇ ପଇସା ପୋଷଉନି। ଆରେ ତୁ ବିନମ ଉପରେ ପଇସା କମଉନୁ, ଆରେ ବିନମ ହେଉଛି ଗୋଟେ ହନେଷ୍ଟ ଟ୍ରେଡର ପାର୍ଟନର, ବିନମରେ ତୁ ଇନଭେଷ୍ଟ କରିକି ଟ୍ରେଡିଂ କରିକି ପଇସା କମେଇ ପାରିବୁ, ଦେଖ ମୁଁ କେମିତି କମଉଛୁ। ଦେଖେ ବିନମ ଆପ୍ ମୁଁ ଆଗୁଆ ଇନଷ୍ଟଲ କରି ରଖିଛି, ବିନମ ଆପ୍ ଖୋଲିବୁ, ଦେଖ ଆସେଟ୍ ଚୁଜ୍ କରିବୁ, ତାପରେ ଗ୍ରାଫ୍କୁ ଦେଖିବୁ, ଅପ୍ ଯାଉଛି କି ଡାଉନ୍ ଯାଉଛି ହେଲା, ତାପରେ ଦେଖ ଏଠି ଇନଭେଷ୍ଟ, ଏଠି ଇନଭେଷ୍ଟ କରିବୁ, ଦେଖ ମୁଁ ଏଠି 7000 ଇନଭେଷ୍ଟ କଲି, ଦେଖ ମୁଁ ଏବେ ଡାଉନ୍ ଦେଲି, ଦେଖ ଏବେ କ'ଣ ହେଉଛି। ଦେଖ ଏଇ ଟ୍ରେଡିଂରୁ ମୁଁ 12,740 ଟଙ୍କା କମେଇପାରିଲି, ଆଉ ମୋ ରିଅଲ୍ ଆକାଉଣ୍ଟରେ ବାଲାନ୍ସ ହେଲା 52,862 ଟଙ୍କା। ବିନମରେ ପଇସା ଡିପୋଜିଟ୍ କରିବା ଆଉ ୱିଡ୍ରଲ୍ କରିବା ବହୁତ ସହଜ, ତୁ ଏହିସବୁ ମାଧ୍ୟମରେ ସହଜରେ ପଇସା ଡିପୋଜିଟ୍ କରିପାରିବୁ, ଆଉ ବିନା କମିଶନରେ ପଇସା ୱିଡ୍ରଲ୍ କରିପାରିବୁ ତୋ ଆକାଉଣ୍ଟକୁ, ପେଟିଏମ୍କୁ ଆଉ ତୋ ୱାଲେଟ୍କୁ। ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମୁଁ ବିନମର ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ଦେଖିପାରିବେ, ଦେଖିଲୁ? ଆର୍ ତୁ ବି ଯାଇକି ଇନଭେଷ୍ଟ କରି ଟ୍ରେଡିଂ କର, ବୁଝୁଛୁନା? ଆଉ ଗୋଟେ କଥା ଶୁଣୁ, ବିନମ ଦେଉଛି $1,000 ଡେମୋ ଆକାଉଣ୍ଟ, ତୁ ତା ଦେହରେ ଯାଇକି ଆରାମସେ ପ୍ରାକ୍ଟିସ୍ କରିପାରିବୁ, ବୁଝୁଛୁନି? ବସ୍ ଆସିଲେ ପ୍ରଥମେ ଡମ୍ଫର ଗାଡ଼ିର ଡ୍ରାଇଭର ଥିଲି, ପଇସା ପଶେଇଲା, ଭାବିଲି ଗୋଟେ ନୂଆ ବିଜନେସ୍ କରିବି, ଆଉ ମିଡ଼ିଆରୁ ଭଲ ବିଜନେସ୍ ଆଜିକା ଡେଟ୍ରେ କିଛି ନାହିଁ। ଯେହେତୁ ଡମ୍ଫର ଡ୍ରାଇଭରରୁ ମୁଁ ମିଡ଼ିଆ ଲାଇନ୍କୁ ଆସିଲି, ସେଥିପାଇଁ ମୋ ନ୍ୟୁଜ୍ ଚ୍ୟାନେଲ୍ର ନାଁ ଦେଲି ଡମ୍ଫା ନ୍ୟୁଜ୍। ଡମ୍ଫା ନ୍ୟୁଜ୍ ଖୋଲିବାର ଗୋଟିଏ ହିଁ ଉଦ୍ଦେଶ୍ୟ, ବିଜନେସ୍ କରିବା, ବିଜନେସ୍। ସେଥିପାଇଁ ତ ତମରି ଭଳି କେତେଟା ଅଯୋଗ୍ୟଙ୍କୁ ଆଣି ଏଠି ବସେଇଛି, ଯେଉଁମାନେ କି ମାଟ୍ରିକ ଫେଲ, ପ୍ଲସ୍ ଟୁ ଫେଲ, 10th ଫେଲ, 8th ଫେଲ, 9th ଫେଲ, 7th ଫେଲ। ସାର୍ ସେମିତି କହିଲେ ମୁଁ ପଳାଉଛି। ହଁ ଯାଉନୁ, ପୁଣି ଯାଇକି ହଲରେ ଟିକେଟ୍ ବ୍ଲାକ୍ କରିବୁ। ଆବେ ଘୁଷୁରି କି ପାଚିଲା କଦଳ ଦବା, ଯାହା ତୋ ଭଳିଆ ମୂର୍ଖକୁ ବୋମ୍ ଧରେ ସେଇଆ। ମିଷ୍ଟର ଭମରା
ଚ୍ୟାନେଲର ଟିଆର୍ପି ବଢ଼ିବା ପାଇଁ ତମେ କ'ଣ କରିପାରିବ? ସାର୍ ଏଇ ଯେଉଁ ବାରଙ୍ଗରେ ସାର୍ ଯେଉଁ ଅଜଣା ଯୁତ ସାର୍ ଯେଉଁ ଛେଳି ଖାଇଥିଲା ସେ ନ୍ୟୁଜ୍ଟା ସାର୍ ମୁଁ ରିପୋର୍ଟିଂ କରିଥିଲି। ସେ ନ୍ୟୁଜ୍ ସାର୍ ବଢ଼ିଆ ଟିଆର୍ପି ନେଇଥିଲା ସାର୍। ହଁ କିନ୍ତୁ ସାର୍ ପରେ ଏକ ଜଣାପଡ଼ିଲା କୁକୁର ସେ ଛେଳି ଖାଉଛି ତ ଲୋକଟି ରାଗି ସାର୍ ପରମତେ ବାଡ଼ିଆଡ଼ି କଲେ। କିନ୍ତୁ ଫିର୍ ବି ସାର୍ ଚ୍ୟାନେଲର ଟିଆର୍ପି ପାଇଁ ସାର୍ ମୁଁ କିଛି ବି କରିପାରିବି। ରମେଶ୍ୱର ଅରୁଣ ପାଢ଼ୀ, ତମେ ଚ୍ୟାନେଲର ଟିଆର୍ପି ବଢ଼ିବା ପାଇଁ କ'ଣ କରିପାରିବ? ସାର୍ ଯେଉଁ ମନ୍ତ୍ରୀଙ୍କର 28 ଏକର ଇଲିଗାଲ ଜମି ଯେଉଁ ଲିଜ୍ ନେଇଥିଲେ ସେଇଟା ମୁଁ ରିପୋର୍ଟିଂ କରି ପର୍ଦ୍ଦାଫାସ୍ କରିଥିଲି। ସେଇଟା ତ ଆମ ଚ୍ୟାନେଲରେ କେବେ ଦେଖେଇନି ସେ ନ୍ୟୁଜ୍। ସେଇଟା ଆଉ ଚ୍ୟାନେଲ କେମିତି ପାଇଛି? ସେଇଟା ବା ଆମେ ପଇସା ନେଇକି ରଫା ଦେବା କରିଦେଇଥିଲେ, ସେ ଯେଉଁ 300,000 ଚେକ୍ ଦେଇଥିଲି ବା ସେଇଟା ବା ସେଇ ପଇସା। ଓ ସରି ସରି, ମୋର ମନ ଥିଲା। ଗୁଡ୍ ଗୁଡ୍ ବଏ, ଗୁଡ୍ ବଏ ମିଷ୍ଟର ଅରୁଣ ପାଢ଼ୀ। ଯଦି କେଉଁ ନ୍ୟୁଜ୍ ଚ୍ୟାନେଲ ଭଲ ନ୍ୟୁଜ୍ ବଜାଉଛି ବଜାଉ, ମୋର କି ଚାନ୍ସ ନାହିଁ, ମୋତେ ଦରକାର ଟିଆର୍ପି। ସୋ ନକଲି ସାମ୍ବାଦିକମାନେ ଲାଗିଯାଅ ଖବର ସଂଗ୍ରହରେ। ୟେସ୍ ୟେସ୍ ସାର୍। ଏ ବସ୍ ସଦାବେଳେ ଗୋଟେ ଖାଲି କହୁଛନ୍ତି ନ୍ୟୁଜ୍ ଆଣ ନ୍ୟୁଜ୍ ଆଣ, ଟିଆର୍ପି ଦରକାର ଇଏ ଦରକାର। କ'ଣ ଭାଇ କରିବ କହିଲୁ, କୁଆଡ଼େ ଅଛି ନ୍ୟୁଜ୍ ଆଣିବ? ବ୍ରେକିଙ୍ଗ ନ୍ୟୁଜ୍, ପୋଖରୀରେ ବୁଡ଼ି ଯାଇଛନ୍ତି ଯୁବକ, ତାଙ୍କୁ ପଚାରି ପଚିବା ତାଙ୍କୁ କେମିତି ଲାଗୁଛି। ଭାଇ ଭାଇ କହିବେ ଆପଣ ଆଗରୁ କେବେ ବୁଡ଼ିଥିଲେ? ଭାଇ ଭାଇ କ୍ୟାମେରା ଉଠାଉଛି। ଭାଇ ଆମ ଚ୍ୟାନେଲ ଆପଣଙ୍କୁ ଦେଖାଉଛି ଲାଇଭ ଯୁବକ ବୁଡ଼ି ଯାଉଥିବାର ଦୃଶ୍ୟ, ଆପଣ ଦେଖିପାରିବେ ସିଧାସଳଖ ଆମ ନ୍ୟୁଜ୍ ଚ୍ୟାନେଲ। ସେ ନ୍ୟୁଜ୍ ସେ ଲୋକଟା ମରିଗଲେ ମୁଁ ଯାଉଛି ତାକୁ ବଞ୍ଚେଇବି। ବଞ୍ଚେଇବୁ ସାଡ଼େ ନ୍ୟୁଜ୍ ମିଳୁନି, ବସ୍ ଚଢ଼ୁଛି ଆମ ଉପରେ, ତୁ ସେ କ୍ୟାମେରା କରିବେ। ଦେଖନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରୁଥିବେ କେମିତି ଯୁବକ ବୁଡ଼ି ଯାଉଛନ୍ତି। ବୁଢ଼ ଭାଇ ତମେ ଭଲସା ବୁଢ଼ ଭଲସା ବୁଢ଼ ଭାଇ ଟିଆର୍ପି ଦରକାର ଭାଇ ଭାଇ କେମିତି ଲାଗୁଛି ଭାଇ କହିବେ କ୍ୟାମେରା ମାଧ୍ୟମରେ ଆପଣ ଦେଖୁଛନ୍ତି ଲୋକ ବୁଡ଼ି ଯିବା ଭାଇ ଟିକେ ଖାଲି ରୁହ, ନ୍ୟୁଜ୍ଟା କରିଦେଉଛି ତାପରେ ଆପଣଙ୍କୁ ବଞ୍ଚାଇବେନି, ବ୍ୟସ୍ତ କାହିଁକି। ସରକାରଙ୍କୁ ଅନୁରୋଧ କରାଯାଉଛି ସବୁ ଗାଁର ପୋଖରୀରେ ଗୋଟେ ଗୋଟେ ଲାଇଫ୍ ଗାର୍ଡ, ଲାଇଫ୍ ଜ୍ୟାକେଟ, ଡଙ୍ଗା ଏସବୁକୁ ରଖିବା ପାଇଁ। କ୍ୟାମେରା ପର୍ସନ ଡମ୍ପୁର ସହିତ ମୁଁ ବମରା ଡମ୍ପା ନ୍ୟୁଜ୍। ଶୁଣ ସେ ଲୋକ ବଞ୍ଚେଇ ଦେଉଛି ହେଲା, ରଖ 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 ରଖ। ଆରେ ଲୋକଟା କୁଆଡ଼େ ଗଲା? ବୁଡ଼ିଗଲା ବୋଧେ ଆଉ। ମୋତେ କୁହନ୍ତୁ ଗାଈ ଦିନକୁ କେତେ ଲିଟର କ୍ଷୀର ଦଉଛନ୍ତି? କିଏ କାଳୀ ନା ଗୋରୀ? କାଳୀ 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 10 liter ଦଉଛି। ଆଉ ଗୋରୀ? ଗୋରୀ 10 liter। ତମ ସବୁ ତ ସମାନ ପୁଣି ଏତେ ବୁଲ। ଆଚ୍ଛା ଭାଇ ଆପଣ କୁହନ୍ତୁ ଆପଣଙ୍କର ବାଛୁରୀ କେତୋଟି ଅଛନ୍ତି? କାହାର? କାଳୀର ନା ଗୋରୀର? କାଳୀର। କାଳୀର 2 ବାଛୁରୀ। ଆଉ ଗୋରୀର? ଗୋରୀର ସେଇ 2। କାଳୀ ଗୋରୀ ତ ସବୁ ତ ଗୋଟାଏ ପ୍ରକାର, ଆଉ ତମେ କାଳୀ କ'ଣ ଗୋରୀ କ'ଣ ଯେତେ ପ୍ରକାର କହୁଛ? ତମେ ଯୋଉ ଗୋଟାଏ ନ୍ୟୁଜ୍କୁ ଗୋଳେଇ ଘାଣ୍ଟି ଦିନ ଦ୍ୱାରା ଘାଣ୍ଟିକି ଆମକୁ ପୁଣି ଦେଖଉଛ, ଆମେ ତାକୁ ଶୁଣୁଛୁ ଟି? ନ୍ୟୁଜ୍ରୁ କହୁଥିଲି, ଶୁଣିଲି କ'ଣ ଟମାଟୋ ସସ୍ ଫ୍ୟାକ୍ଟ୍ରି କରିଛୁ, ହେଲେ କଖାରୁ ସସ୍ ବିକୁଛୁ? ତୋ ଫ୍ୟାକ୍ଟ୍ରିର କିଛି ଭିଡ଼ିଓ କ୍ଲିପ୍ ଅଛି, କହିବୁ ଯଦି ପଠେଇବି। କିଛି ଶୁଣାଶୁଣି ନାହିଁ, କାଲି ସନ୍ଧ୍ୟା 5 ଖଣ୍ଡଗିରି ପଛପଟ ଜଙ୍ଗଲକୁ ଟଙ୍କା 5 lakh ଧରି ଚାଲିଆ। କୋଉଠି ଟଙ୍କା ଆଣିଛୁ? ହଁ ହଁ ହଁ, ଇଆଡ଼େ ଗନା ବାଙ୍ଗ ନା ଇଆଡ଼ା ବାହାର କର, ଟଙ୍କା ବାହାର କର, ଟଙ୍କା ବାହାର କର ଜଲ୍ଦି। ଭାଇ ଭାଇ ମୋ ଭିଡ଼ିଓ ସବୁ କାଟିଦେବେ ତ ଭାଇ, କାଟିଦେବି ତୁ ବାହାର, ଟଙ୍କା ବାହାର କର। ଆରେ ନଉ ନା ନିଅ। ଆରେ ଭାଇ ଦଉ ନା ଜଲ୍ଦି। ଆରେ ଜଲ୍ଦି ଡମ୍ଫା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବମରା। 8 ହେଲା ମୁଁ ମିଡ଼ିଆରେ କାମ କରୁଛି, ତୁ ନୂଆ ପଶିକି ଲାଞ୍ଚ ନେବୁ? ହଁ ମୋ ପି ସାପୋର୍ଟ ତମେ ଲାଞ୍ଚ ନେବ? ତମେ କ'ଣ ଏକୁଟିଆ ମିଡ଼ିଆରେ? ମୋ ମାମୁ ପୁଅ, ମାଉସୀ ପୁଅ, ପିସି ପୁଅ ସବୁ ମିଡ଼ିଆରେ। ଆରେ ମୋ ମାମୁଁ ଯଦି କଖାରୁ ସସ୍ ବିକିଲା, ମୋ ମାମୁ କଖାରୁ ସସ୍ ପଇସା ନେଲା, ଟମାଟୋ ସସ୍ ପଇସା ନେଉଛି? କ'ଣ ଡୁପ୍ଲିକେଟ୍ ସସ୍ ବିକୁଛ ତମେ କହିବ? ତମେ ଭାଇ ସାଇଡ଼୍ ହୁଅ,
ତାଙ୍କର ମୁଁ ବ୍ରେକିଂ ନ୍ୟୁଜ୍ କରୁଛି, ତମେ ସାଇଟ୍ ମୁଁ କରୁଛି, ତମେ ଲାଞ୍ଚ ନବା। नमस्कार तुम फैनस को स्वागत कर छी देखंतो तीन दिन पर संपादक केमति लांचन होचंती हमो पखरे भी अछि बूम ए लगा मो जमर लाइट तो। नमस्कार मु रामपुरा स्वागत कर छी रामपारुपी न्यूज को। वर्तमान देखंतु दंफा न्यूज रिपोर्टर को मामू पो वर्तमान टमाटर सॉस नारे नकली कखार सॉस बिकी की वर्तमान तो मु वायु स्वागत करू छी हमर पवन आदि बिना उलटे तुमर टमाटर मारि बाबा मा लाइट पांच ची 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 ये बार ओपरम बीटी भी हम घर आउछि एमबी को बोट मन लाखो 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 मो बापा माँ आम साई गाँ गंडा लोक सब बहुत खुशी हेले कहले भमरा ए दुनिया पे ए लोक मान पे बहुत किछ भलो काम करिवो किंतु केते बेले जे मु गोटे दलाल पाल्टी जाई छै भितरे मु निजे भी जानिनि जेते बेले लोक पाखु प्रश्न पचिरे को जाउछु लोक प्रथमे आम को प्रश्न करछन्थि जे कोउ दलरु आछ छत्ता दलरु ना चोत्ता दलरु या उत्तर भी आम पाखरे नाही आम ए मीडिया हाउस मालिक मानकर स्वार्थ आउ आम कंपनी एजेंडा आगे आम मान सांबादिकता आज बड़ी पड़ जाइए कौटी सांबादिक पुलिस घर उठे नहीं गला कौटी लोक मैंने सांबादिक बाड़े लोक मैंने सांबादिक मुह फेर नवर कारण कौन मीडिया निरपेक्षता पर समस्त प्रश्नवाची समस्ते कौन गोटे कथा ये बिग गई ये मीडिया एवं भी अनेक सांबादिक निष्ठापुर भाव से सांबादिकता जारी रखिंट से मुँह कह असली सांबादिक बापूजी नगर 200 टंका बूम किणिक एमती लोक को बुले लोक आगे बुले कि सांबादिक जानती नमस्कार भिडियोटे समाज में किसी परिवर्तन आशार तेणु कौन भूल कौन ठीक है आप विचार करेंगे कमेंट करूँ आम सब कमेंट पढ़ु आउ हाँ सब्सक्राइब आप जमा करना भिडियो देखते हैं सब्सक्राइब करना सब्सक्राइब करूँ लाइक करूँ कमेंट करूँ आउ कौन करूँ सब्सक्राइब चलाऊँ टोकाटे नुआ नुआ डीओ चलाऊँ आपको भल लगे कमेंट भी मो विचार करेंगे।